ନମସ୍କାର ଗୁଡ଼୍ ମର୍ଣ୍ଣିଂ କେମିତି ଅଛନ୍ତି ଆପଣମାନେ ଆଶା କରୁଛେ ସମସ୍ତେ ଭଲରେ ଥିବେ ଆଉ ମୁଇଁ ପୁରା ଭଲରେ ଅଛେ ଆଉ ଯେନ୍ତାକି ଆପଣମାନେ ଜାଣିଛନ୍ ଆଗକେ ଆସୁଛେ ସାବିତ୍ରୀ ଆଉ ହିନ୍ଦୁମାନଙ୍କର ସବୁ ପର୍ବରେ ନା ସମସ୍ତଙ୍କୁ ଅଳତା ଲଗାବାର ପୁରା କମ୍ପଲସରି ଥିସି ଆଉ ଅଳତା ସମସ୍ତେ ଲଗାସନ୍ ଭଲ ବି ଲାଗ୍ସି ଅଳତା ଲଗାବ ବୋଲେ ଟିକେ ସମସ୍ତଙ୍କୁ ଭଲ ଲାଗ୍ସି ନା ସବୁ ଛୁଆଙ୍କର ପସନ୍ଦ ବି ଥିସି ଅଳତା ତ ଅଳତାର ଗୋଟେ ଡିଜାଇନ୍ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିମି ଆଉ ଦେଖିବେ ଆଗେ ଭିଡ଼ିଓକେ କେମିତି ଲାଗିଲା ଆଜି ଅଳତା ଡିଜାଇନ୍ଟା ମୋତେ କହିବେ ଅଳତା ତ ପ୍ଲେନ୍ ଅଳତା ସମସ୍ତେ ଲଗାସନ୍ ଡିଜାଇନ୍ କରିକି ବି ଲଗାସନ୍ ବାକି ମୁଇଁ ଯେନ୍ତା ଲଗେଇଛେ ନା ମୁଇଁ ଲଗେଇଥିଲି ତ ସେଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ମୁଇଁ କେନ୍ତାକରି ଲଗେଇଛେଁ ଅଳତା ଯେ ଆଉ ଏ ଟାଇପ୍ର ଭିଡ଼ିଓ ନା ମୁଇଁ ଭାବୁଛେ ବୁଦ୍ଧି ସମ୍ବଲପୁରୀ ଚ୍ୟାନେଲ୍ରେ ନାଇଁ ଥି ଆଉ ମୁଇଁ ଦେଇଛେ ପହେଲା ତ ଦେଖିବେ ଆପଣମାନେ କେନ୍ତା ଲାଗିଲା ଯେ କହିବି ଆଗକେ ଆହୁରି ଆହୁରି ଦେମି ନୂଆ ନୂଆ ଡିଜାଇନ୍ ମୋର ଭିଡ଼ିଓମାନେ ଯଦି ଆପଣମାନେ ପସନ୍ଦ କରିବେ ତାହେଲେ ଦେମି ଆଉ ତ କେନ୍ତା ଲାଗିଲା ଯେ ମୋତେ ସିଓର କମେଣ୍ଟରେ ବତାବେ ଭଲ ଲାଗ୍ବା ବେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାର ଲାଗି ନାଇଁ ଭୁଲ୍ବେ ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ ଦେଖୁଛନ୍ ଯେନ୍ମାନଙ୍କର ପାଖି ଭିଡ଼ିଓଟା ପହିଲା ହେଇକିରି ପହଞ୍ଚୁଛି ତ ସେମାନେ ସବସ୍କ୍ରାଇବ୍ କରିଦେବି ତ କଣ୍ଟିନ୍ୟୁ କରୁନ୍ ଆପଣମାନେ ଭିଡ଼ିଓକେ ରହିଲି ସେଥିପାଇଁ ଲାଗି ବାଏ ବାଏ ଟାଟା।